ମୋ ସାଇକେଲକୁ ପୂରିଲା ବର୍ଷେ ମୋ ବସ୍ ସହ ଯୋଡ଼ି ହେବ ମୋ ସାଇକେଲ ମୋ ବସ୍ ସହ ଯୋଡ଼ି ହେବ ମୋ ସାଇକେଲ ଗୋଟିଏ ଆପ୍ରେ ଉଭୟ ସେବା ଉପଲବ୍ଧ ହେବ ଯେଉଁମାନେ ମୋ ବସ୍କୁ ବ୍ୟବହାର କରିବେ ସେମାନେ କିଭଳି ମାଗଣା କିମ୍ବା କମ୍ ମୂଲ୍ୟରେ ମୋ ସାଇକେଲ ସେବା ପାଇପାରିବେ ସେଥିପ୍ରତି ଚିନ୍ତା କରାଯାଉଛି ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର କହିଛନ୍ତି ମୋ ସାଇକେଲର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଶ୍ରୀମତୀ ମହାପାତ୍ର କହିଛନ୍ତି 2018ରେ ଏହି ସେବା ଆରମ୍ଭ ହେବା ପରେ ଫେବୃଆରୀ ପର୍ଯ୍ୟନ୍ତ ଲୋକଙ୍କ ଆଗ୍ରହ ରହିଥିଲା ପରେ କମିଯାଇଥିଲା ବାତ୍ୟା ଫନିରେ ସାଇକେଲ ଅଚଳ ହୋଇଗଲା ତେବେ ଅକ୍ଟୋବର ଠାରୁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଛି ପ୍ରତିଦିନ 1200 ଲୋକ ସାଇକେଲ ଚଲାଉଛନ୍ତି ସାଇକେଲକୁ ଆହୁରି ଲୋକପ୍ରିୟ କରିବା ପାଇଁ ମୋ ସାଇକେଲ ଆପ୍କୁ ସୁଦୃଢ଼ କରାଯିବ ଏବେ 3ଟି ଅପରେଟର ସଂସ୍ଥାର 3ଟି ଆପ୍ ରହିଛି ଏହା ବଦଳରେ ଗୋଟିଏ ଆପ୍ କରାଯିବ ଫଳରେ ଚାଳକଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ଏ ବର୍ଷ ବିଶେଷ କରି ଯୁବପିଢ଼ିଙ୍କୁ ଅଧିକ ଆକୃଷ୍ଟ କରିବାକୁ ଶିକ୍ଷାନୁଷ୍ଠାନ ନିକଟରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ ହେବ ସହରରେ ଥିବା 160ଟି ସାଇକେଲ ଷ୍ଟାଣ୍ଡ ମୋ ବସ୍ ଷ୍ଟପ୍ ସହ ଯୋଡ଼ି ହୋଇ ରହିଛି ତେଣୁ ସେଠାରେ ୱେବ୍ କ୍ୟାମେରା ଲଗାଯାଇ ଚାଳକଙ୍କ ଗତିବିଧି ଉପରେ ନଜର ରଖାଯିବ ଆହୁରି କୁହାଯାଇଛି ଯେ 2019 ଜାନୁଆରୀ ସୁଦ୍ଧା 1,00,000 ଲୋକ ମୋ ସାଇକେଲ ଆପ୍ର ପଞ୍ଜୀକରଣ କରିପାରିବେ ଏବେ ଏହି ସଂଖ୍ୟା 2,00,000 ପହଞ୍ଚିଛି ଚଳିତ ମାସ ସୁଦ୍ଧା ରାଜଧାନୀବାସୀ 3,50,000 ରାଇଡ୍ ନେଇଛନ୍ତି 7,00,000ରୁ ଅଧିକ କିଲୋମିଟର ଯାତ୍ରା କରିଛନ୍ତି ଫଳରେ 2,00,000 କିଲୋ କାର୍ବନ୍ ଫୁଟପ୍ରିଣ୍ଟ କମିଛି ଖୁବ୍ ଶୀଘ୍ର ମୋ ସାଇକେଲ ଫିଜିକାଲ ପାସ୍ ହେବା ଆରମ୍ଭ ହେବାକୁ ଯାଉଛି ଏହାଦ୍ୱାରା ଜଣେ ଲୋକ ଯଦି ମାସିକ ପାସ୍ କିଣୁଛନ୍ତି ସେମାନେ ଆଉ ମାତ୍ର 50 ଟଙ୍କା ଦେଇ ପୁରା 1 ମାସ ପାଇଁ ଅନ୍ଲିମିଟେଡ୍ ସାଇକେଲ ଚଳାଇ ପାରିବେ 1 ବର୍ଷ ପୂର୍ତ୍ତି ଅବସରରେ ଆଜି ରୋଟାରୀ ଭବନରେ ଉତ୍ସବ ପାଳନ କରାଯାଇଛି ସାଇକ୍ଲିଷ୍ଟ ତଥା ଅର୍ଜୁନ ପୁରସ୍କାର ବିଜେତା ମିନିତ ମହାପାତ୍ର ମୁଖ୍ୟ ଅତିଥି ପରିବହନ କମିଶନର ସଞ୍ଜୀବ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ମାର୍ଟ ସିଟିବାସୀ ଯଦି ମୋ ସାଇକେଲ ଉପରେ ଧ୍ୟାନ ଦେବେ ତେବେ ମହାନଗରର ପରିବେଶ ସୁରକ୍ଷା ଭଲ ଭାବେ ହୋଇପାରିବ ବୋଲି କହିଥିଲେ କ୍ରୁଟର MD ଅରୁଣ ବୃଥା ଯୋଗଦେଇ କହିଲେ ପ୍ରଥମ ବର୍ଷରେ ବହୁତ କିଛି ଶିଖିବାକୁ ମିଳିଛି ଆଗାମୀ ଦିନରେ ମୋ ସାଇକେଲର ସଫଳତା ଶୀର୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ କରାଯାଇଛି ଟ୍ରାଫିକ୍ ସମସ୍ୟା ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଆଗାମୀ ଦିନରେ ମୋ ସାଇକେଲ ଯଥେଷ୍ଟ ସହାୟକ ହେବ ବୋଲି ସେ କହିଥିଲେ ଶ୍ରୀମତୀ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ମନୋଜ ପ୍ରଧାନ ଧନ୍ୟବାଦ ଦେଇଥିଲେ ସକାଳେ ଏକ ସାଇକ୍ଲୋନୁଥି ଅନୁଷ୍ଠିତ ହୋଇଥିଲା